ଭାରତୀୟ ଦଳର ଅଣ୍ଟା ଭାଙ୍ଗିଦେଲେ ଦକ୍ଷିଣ ଆଫ୍ରିକାର ବୋଲର। ଗୋଟିଏ ପରେ ଗୋଟିଏ ଖାଡ଼ି ଉପାଡ଼ି ଚାଲିଲେ। ରାବଡ଼ାଙ୍କ ବଲ୍କୁ ଖେଳି ପାରିଲେ ନାହିଁ ରୋହିତ କି ବିରାଟ। ସମସ୍ତେ ଫ୍ଲପ୍ ହେଲେ, କେହି ମଧ୍ୟ ତିଷ୍ଠି ପାରିଲେ ନାହିଁ। ବିସ୍ଫୋରକ ବୋଲିଂ ଆଗରେ ଭାରତୀୟ ବ୍ୟାଟରମାନଙ୍କର ଅଣ୍ଟା ଭାଙ୍ଗିଗଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ଦେଇ ଚାଲିଲେ। ବଡ଼ ବଡ଼ ବ୍ୟାଟରମାନେ ଫ୍ଲପ୍ ହେଲେ। ରୋହିତ, ବିରାଟ, ଆୟରଙ୍କ ଖାଡ଼ି ଉପାଡ଼ି ଦେଲେ ରାବଡ଼ା। ହଁ ଆଜ୍ଞା, T20 ଏବଂ ୱାନ୍ଡେ ପରେ ଆରମ୍ଭ ହୋଇଛି ଟେଷ୍ଟ ସିରିଜ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ବକ୍ସିଂ ଟେଷ୍ଟ, ଯେଉଁଥିରେ ପ୍ରଥମ ଦିନରେ ପୁରା ଖରାପ ପ୍ରଦର୍ଶନ କରିଛି ଭାରତୀୟ କ୍ରିକେଟ, ଖେଳ ପ୍ରେମୀଙ୍କୁ ପୁରା ନିରାଶ କରିଛି। ପ୍ରଥମେ ଟସ୍ ଜିତି ଭାରତ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା, ହେଲେ ପ୍ରଥମରୁ ହିଁ ନିରାଶଜନକ ପ୍ରଦର୍ଶନ କରିଥିଲା ଭାରତୀୟ ଟେଷ୍ଟ କ୍ରିକେଟ ଦଳ, ପୁରା ଅଣ୍ଟା ଭାଙ୍ଗି ଯାଇଥିଲା। ଯଦି ଆମେ ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବୋଲର ରାବଡ଼ାଙ୍କ କଥା କହିବା, ତେବେ ରାବଡ଼ା ନେଇଛନ୍ତି 5 ୱିକେଟ। ୱିକେଟ ନେବା ପରେ ସମସ୍ତଙ୍କୁ ବଲ୍ ଦେଖାଇଛନ୍ତି ରାବଡ଼ା। ଟେଷ୍ଟ କ୍ରିକେଟରେ 5 ୱିକେଟ ନେବା ବହୁତ କଷ୍ଟ, ହେଲେ ରାବଡ଼ାଙ୍କୁ ଦାନ କରିଦେଇଛନ୍ତି ଭାରତୀୟ ଦଳ 5 ୱିକେଟ। ଭାରତୀୟ ବ୍ୟାଟରମାନଙ୍କର ଯଦି କଥା କହିବା, ତେବେ ଜୟସ୍ୱାଲ 17, ରୋହିତ ଶର୍ମା 5, ଗିଲ 2, କୋହଲି 38, ଆୟର 31, ଅଶ୍ୱିନୀ 8 ଏବଂ ଶାର୍ଦ୍ଦୁଲ ଠାକୁର 24 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ଏବେ ପଡ଼ିଆ ଉପରେ କେଏଲ୍ ରାହୁଲ ଏବଂ ବୁମ୍ରା ବ୍ୟାଟିଂ କରୁଛନ୍ତି। ଯେତେବେଳେ ଖବର ଲେଖା ଚାଲିଥିଲା ସେତେବେଳେ କେଏଲ୍ ରାହୁଲ 88 ବଲ୍ରେ 53 ରନ୍ କରିଥିବା ବେଳେ ମହମ୍ମଦ ସିରାଜ କିଛି ରନ୍ କରିନଥିଲେ। ଦଳର ରନ୍ ହୋଇଥିଲା 54 ଓଭରରେ 8 ୱିକେଟ୍ ହରାଇ 191 ରନ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।